ସମସ୍ତଙ୍କୁ ମୋର ନମସ୍କାର। ଆଜି କଂସା ଥାଳିରେ ଆମେ ପ୍ରସ୍ତୁତ କରିବା ଏକ ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ରୋଲ୍ ଆଉ ତା ସହିତ ଏକ କ୍ଲାସିକ୍ ରହସ୍ୟ। ଏହା ହେଉଛି 1882ରେ ଫ୍ରାଙ୍କ ଆର୍ ଷ୍ଟକଟନଙ୍କ ଦ୍ୱାରା ଲେଖାଯାଇଥିବା ଗଳ୍ପ "The Lady or the Tiger"। ସେ ଏମିତି ଅସମାପ୍ତ କାହାଣୀ ପାଇଁ ଜଣାଶୁଣା, ଯାହା ମଣିଷର ମନସ୍ତତ୍ତ୍ୱକୁ ପରୀକ୍ଷା କରେ। ରୋଷେଇର ପ୍ରତିଟି ଦୃଶ୍ୟକୁ ଦେଖନ୍ତୁ ଆଉ ମୋତେ କୁହନ୍ତୁ, ଆପଣ କେଉଁ କବାଟ ଖୋଲିବେ? ପ୍ରାଚୀନ ସମୟରେ ଜଣେ ପ୍ରତାପୀ କିନ୍ତୁ ଅର୍ଦ୍ଧବର୍ବର ରାଜାଙ୍କ ଶାସନ କାଳରେ ନ୍ୟାୟ କୌଣସି ଆଇନ ବହିରୁ ନୁହେଁ, ବରଂ ଏକ ବିରାଟ ରଙ୍ଗମଞ୍ଚରୁ ନିଷ୍ପତ୍ତି ନିଆଯାଉଥିଲା। ରାଜାଙ୍କ ପାଇଁ ଅପରାଧୀର ଭାଗ୍ୟ କେବଳ ଏକ ରହସ୍ୟମୟ ଖେଳ ଥିଲା। ସେଇ ରଙ୍ଗମଞ୍ଚରେ ଥିଲା ଦୁଇଟି ସମାନ ଦିଶୁଥିବା ନିଶବ୍ଦ କବାଟ। ଗୋଟିଏ ପଟେ ରକ୍ତମୁଖା କ୍ଷୁଧାର୍ତ ବାଘ, ଯିଏ ପାପର ଭୟଙ୍କର ମୃତ୍ୟୁଦଣ୍ଡ ଦେବ। ଅନ୍ୟପଟେ ଜଣେ ରୂପସୀ କନ୍ୟା, ଯିଏ ନିର୍ଦ୍ଦୋଷତାର ପରମ ପୁରସ୍କାର ଦେବ। ଅପରାଧୀ ସମଗ୍ର ରାଜ୍ୟର ଆଖି ସାମ୍ନାରେ ଏକାକୀ ଠିଆ ହୋଇ ନିଜ ଥରୁଥିବା ହାତରେ ନିଜ ଭାଗ୍ୟକୁ ବାଛିବାକୁ ବାଧ୍ୟ ହେଉଥିଲା। ଅସଲ ସମସ୍ୟା ସେତେବେଳେ ଆରମ୍ଭ ହେଲା, ଯେତେବେଳେ ରାଜକୁମାରୀ ଜଣେ ସାଧାରଣ ଯୁବକର ପ୍ରେମରେ ପଡ଼ିଗଲେ। ରାଜାଙ୍କ ଆଖିରେ ଏହା ଏକ ବଡ଼ ଅପରାଧ ଥିଲା। ଯେତେବେଳେ ରାଜା ଏହି କଥା ଜାଣିଲେ, ସେ ସଙ୍ଗେ ସଙ୍ଗେ ସେହି ଯୁବକକୁ ରଙ୍ଗମଞ୍ଚକୁ ପଠାଇବା ପାଇଁ ଆଦେଶ ଦେଲେ। କିନ୍ତୁ ରାଜକୁମାରୀ ନିଜ କ୍ଷମତା ଓ ପ୍ରଭାବ ଖଟାଇ ସେହି କବାଟ ପଛର ଗୋପନ ରହସ୍ୟକୁ ଜାଣିବାରେ ସଫଳ ହେଲେ। ସେ ଠିକ୍ ଭାବେ ଜାଣିଥିଲେ କେଉଁ କବାଟ ପଛରେ ହିଂସ୍ର ବାଘ ଅଛି ଆଉ କେଉଁ କବାଟ ପଛରେ ସେହି ସୁନ୍ଦରୀ ଯୁବତୀ, ଯାହାକୁ ସେ ନିଜର ପ୍ରତିଦ୍ୱନ୍ଦ୍ୱୀ ମାନି ତୀବ୍ର ଈର୍ଷା କରୁଥିଲେ। ବିଚାର ଦିନ ରାଜକୁମାରୀ ସେହି ଗ୍ୟାଲେରୀରେ ବସିଥିଲେ, କିନ୍ତୁ ତାଙ୍କ ମନ ଭିତରେ ଏକ ଭୟଙ୍କର ଦ୍ୱନ୍ଦ୍ୱ ଚାଲିଥିଲା। ଯଦି ସେ ଯୁବତୀ ଥିବା କବାଟ ଆଡ଼କୁ ଇସାରା କରନ୍ତି, ତେବେ ତାଙ୍କୁ ନିଜ ଆଖି ଆଗରେ ନିଜ ପ୍ରେମିକର ଅନ୍ୟ ଜଣଙ୍କ ସହ ବିବାହ ଦେଖିବାକୁ ପଡ଼ିବ। ଆଉ ଯଦି ସେ ବାଘ ଆଡ଼କୁ ଇସାରା କରନ୍ତି, ତେବେ ଯୁବକଟି ତାଙ୍କରି ସାମ୍ନାରେ ରକ୍ତାକ୍ତ ହୋଇ ପ୍ରାଣ ହରାଇବ। ଜଣେ ପ୍ରତିଦ୍ୱନ୍ଦ୍ୱୀ ପାଖରେ ତାକୁ ହାରିଯିବା କଷ୍ଟକର ନା ତାକୁ ମୃତ୍ୟୁ ମୁଖକୁ ଠେଲିଦେବା, ସେ କିଛି ସ୍ଥିର କରିପାରୁନଥିଲେ। ରଙ୍ଗମଞ୍ଚର ମଝିରୁ ଯୁବକ ଜଣକ ତାଙ୍କ ଆଡ଼କୁ ଚାହିଁ ରହି। ସେ ଜାଣିଥିଲେ, ରାଜକୁମାରୀ ନିଶ୍ଚୟ ସେଇ ରହସ୍ୟ ଜାଣିଥିବେ। ସେ ମୁହଁରେ କିଛି କହିଲେନି, କିନ୍ତୁ ତାଙ୍କ ଆଖି ଗୋଟିଏ ସାଧାରଣ ପ୍ରଶ୍ନ ପଚାରିଥିଲା, "ମୁଁ କେଉଁ କବାଟ ବାଛିବି?" ଯଦି ଏହି ରହସ୍ୟ ଆପଣଙ୍କୁ ଚିନ୍ତାରେ ପକାଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଏହା ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଚାଲନ୍ତୁ, ପୁଣି ସେହି ରଙ୍ଗମଞ୍ଚକୁ ଫେରିଯିବା। ସେତେବେଳେ ପୁରା ରଙ୍ଗମଞ୍ଚ ନିଶବ୍ଦ ହୋଇଯାଇଥିଲା। ସମସ୍ତେ ବସି ଅପେକ୍ଷା କରିଥିଲେ। ରାଜକୁମାରୀ ଅତି ଗୋପନରେ ନିଜ ଡାହାଣ ହାତରେ ଏକ ଛୋଟ ଇସାରା କଲେ। ଯୁବକ ଜଣକ ବିନା କୌଣସି ଦ୍ୱିଧାରେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖି ଡାହାଣ ପଟ କବାଟ ଆଡ଼କୁ ବଢ଼ିଲେ। ସେ ହୁଏତ ନିଜ ହୃଦୟର ସ୍ପନ୍ଦନ ନିଜେ ଶୁଣିପାରୁଥିଲେ। ସେ ଆଗକୁ ବଢ଼ି କବାଟର ସେହି ଥଣ୍ଡା ଲୁହା ହାତଲକୁ ଧରିଲେ ଏବଂ ତାକୁ ଟାଣିଲେ। ସେ ଜାଣିନଥିଲେ କି ସେହି କବାଟ ପଛରେ ଜଣେ ସୁନ୍ଦରୀ କନ୍ୟା ଅଛି ନା ଏକ ଭୟଙ୍କର ପଶୁ। କାହାଣୀ ଏଇଠି ଶେଷ ହେଉଛି, କିନ୍ତୁ ଯୁକ୍ତି ଓ ପ୍ରଶ୍ନ ଆଜି ବି ଅସମାପ୍ତ। ରାଜକୁମାରୀଙ୍କ ଭିତରେ ଥିବା ସେହି ପ୍ରାୟ ବର୍ବର ଅହଙ୍କାର କ'ଣ ପ୍ରେମିକକୁ ଅନ୍ୟ କାହାର ହେବା ଅପେକ୍ଷା ମୃତ୍ୟୁକୁ ବାଛି ନେଲା, ନା ଶେଷ ମୁହୂର୍ତ୍ତରେ ତାଙ୍କର ପବିତ୍ର ପ୍ରେମ ଈର୍ଷା ଉପରେ ଜୟଲାଭ କଲା? ସେଇ କବାଟ ପଛରୁ କିଏ ବାହାରିଲା? ବିବାହର ଶୁଭ ଶଙ୍ଖ ବଜାଇ ସେଇ ସୁନ୍ଦରୀ କନ୍ୟା ନା ନିଜ ନଖରେ ଶରୀରକୁ ଚିରିଦେବା ପାଇଁ ସେଇ ଭୟଙ୍କର ବାଘ? ଏହାର ଉତ୍ତର କେବଳ ଆପଣଙ୍କ ବିଶ୍ୱାସ ଓ ମଣିଷ ହୃଦୟର ବୁଝାମଣା ଉପରେ ନିର୍ଭର କରେ। ତ ଏଇଆ ଥିଲା ଏଗରୋଲର ରେସିପି ଆଉ ସେହି କବାଟର ରହସ୍ୟ। ଷ୍ଟକଟନ୍ ସେଇ ନିଷ୍ପତ୍ତିକୁ ରାଜକୁମାରୀଙ୍କ ଉପରେ ଆଉ କାହାଣୀର ଶେଷକୁ ଆପଣଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେଇଠୁ କିଏ ବାହାରିଲା? କମେଣ୍ଟରେ ଆଲୋଚନା କରିବା। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। ସେତେ ଯାଏଁ ରହିଲି, ନମସ୍କାର।